ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ପୁଅନା ରାକ୍ଷସ ମା'କୁ ହତ୍ୟା କରି ହଜାର ହଜାର ଖଣ୍ଡ କରି କାଟିଦେଲା କୁକୁରସ ମିଶି ସପ୍ତାହେ ଯାଏ ଖାଉଥିଲା କିଏ ଏମିତି ଜଣେ ପୁଅ ଅଠେଇଶ ବର୍ଷୀୟ ପୁଅ ନିଜ ମା' ସହ ରହୁଥିଲା ଅଠଷଠି ବର୍ଷ ବୟସ୍କା ମାଆ ସହିତ ରହୁଥିଲା ଦିନେ ରାତିରେ ଝଗଡ଼ା ହେଉଥିଲା ମାଆ ସହିତ ରାଗି ଯାଇ ନିଜ ମାଆକୁ ହତ୍ୟା କରିଥିଲା ଆଉ ଶରୀରରୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା ଶରୀରକୁ ମାଆକୁ ତଣ୍ଟି ଚେପି ହତ୍ୟା କଲାପରେ ଏକ ଟାଙ୍ଗିଆରେ ମୃତଦେହକୁ ହଜାର ଖଣ୍ଡ କରିଥିଲା ଏଇ ଖଣ୍ଡକୁ ଏକ ଫ୍ରିଜରେ ପ୍ଲାଷ୍ଟିକ୍ ଜାର୍ରେ ଭର୍ତ୍ତି କରି ଫ୍ରିଜରେ ରଖିଥିଲା ଏଇ ମାଂସ ଖଣ୍ଡକୁ ସେ ପ୍ରତିଦିନ ରାନ୍ଧି ଖାଉଥିଲା ଯାହା କୁହାଯାଉଥିଲା କବା କଞ୍ଚାବି ମଧ୍ୟ ଖାଉଥିଲା ଏହି ରିପୋର୍ଟ ଅନୁସାରେ ଅନୁଯାୟୀ ପଡ଼ୋଶୀ ଓ ମହିଳା ଜଣେ ତାଙ୍କୁ ଯେଉଁ ସେ ସ୍ତ୍ରୀ ଲୋକଙ୍କୁ ପାଇନଥିଲେ ବହୁତ ଦିନ ପର୍ଯ୍ୟନ୍ତ ସେଥିପାଇଁ ସେ ପୋଲିସରେ ଯାଇକି ରିପୋର୍ଟ କରିଥିଲେ ଯାହାଫଳରେ ଏହି ଅଠେଇଶ ବର୍ଷ ଯୁବକଙ୍କୁ ହିଁ ପୁଲିସ୍ ଗିରଫ କରିଛି କିନ୍ତୁ ଗିରଫ କଲାପରେ ସେ ଆହୁରି ଡ୍ରାମା କରିଛି ଯେ ମାନସିକ ସ୍ତରରେ ସେ ଅସୁସ୍ଥ ବୋଲି ନାଟକ କରିଥିଲା କିନ୍ତୁ ସବୁ କିନ୍ତୁ ତା ଅପରାଧର ଡ୍ରାମା ବେଶିଦିନ ଆଉ ଚାଲିଲା ନାହିଁ কাৰণ ৰিপৰ্ট অনুসাৰে পুলিচ মহিলা খোজাখোজি কৰি পুলিচ মহিলা ঘৰে পহঁতা সঠাই যা দৃশ্য দেখিছিল পুলিচ মাতি আশ্চৰ্য হৈছিল সি যেতিয়া পুলিচ ঘৰে পহঁতা সতেবলৈহি সি এমিতিয়া অমানৱীয় চব কাম কৰাৰ কাৰণ যি ৰখি ফ্ৰিজে মাংস খণ্ডক সেইবাবেহি সেই খাই চাল ଶବର ମଧ୍ୟ ଅନ୍ୟ ଟୁକୁଡ଼ା ମଧ୍ୟ ଫ୍ରିଜ୍ରୁ ଜବତ କରିଥିଲା ପୁଲିସ୍ ମାମଲାଟି ଘଟିଥିଲା ଦୁଇ ହଜାର ଉଣେଇଶରେ ଫେବୃୟାରୀରେ ଫେବୃୟାରୀ ଏକୋଇଶ ତାରିଖରେ ଆଲବର୍ଟକୁ ଗିରଫ କରି ପୁଲିସ୍ କୋର୍ଟ ଚାଲାଣ କରିଥିଲା କୋର୍ଟରେ ମାନସିକ ବିକାରଗ୍ରସ୍ତ ହେବାର ନାଟକ କରିଥିଲା ସେ ତାକୁ ନାନା ସ୍ୱର ଶୁଣାଉଥିଲା ଯାହା ତା ମାଆକୁ ହତ୍ୟା କରିବାକୁ କହୁଥିଲା ପ୍ରମାଣ ପ୍ରଦାନ କରିଥିବା ଅଧିକାରୀ କହିଥିଲେ ଯେ ଅଭିଯୁକ୍ତ ସ୍ୱୀକାର କରିଛି ଯେ ନିଜ ମାଆକୁ ସେ ତଣ୍ଡି ଚିପି ହତ୍ୟା କରିଛି ଏହାପରେ ଅଭିଯୁକ୍ତକୁ ପନ୍ଦର ବର୍ଷ ପାଞ୍ଚ ମାସ କାରାଦଣ୍ଡ ଶଯ୍ୟା ଶୁଣାଇଥିବା ଶୁଣାଇଥିଲା କୋର୍ଟ ଘଟଣାଟି ଘଟିଥିଲା স্পেনৰে স্পেন হি যুৱক যোন অথাইশ বৰ্ষ যুৱক যাংৰ না ৰচি আলবৰ্টু চনেজ সিহঁ আলবৰ্ট সনেজ গোমেজ সি নিজ মা হত্যা কৰি মানিচ যাওঁ তাক কোৰ্ট সজা শুনাইছে নিশ্চিতভাৱে বহুত অমানৱ কথা শব্দ হি নাই কয় এমি আপুকু নিশ্চিতভাৱে আপোনৰ কণ মত ৰ নিশ্চিতভাৱে আপোনাৰ কমেণ্ট কৰো ৰ নমস্কাৰ